ଜୟ ଜୟ ଶ୍ରୀ ଜଗନ୍ନାଥ। ମହାମୁନି ଲୋମଶ। ଶରୀରରେ ଲୋମ ବେଶୀ ଥିବାରୁ ତାଙ୍କୁ ଏହି ନାମ ମିଳିଥିଲା। କଥିତ ଅଛି, ସେ 100 ବର୍ଷ ଯାଏ ଶିବଙ୍କୁ କମଳ ପୁଷ୍ପରେ ପୂଜା କରିଥିଲେ ଏବଂ ଏହାଙ୍କୁ ଏହି ବର ମିଳିଥିଲା ଯେ କଳ୍ପାନ୍ତ ହେଲେ ତାଙ୍କ ଶରୀରରୁ କେବଳ ଗୋଟିଏ କେଶ ଝଡ଼ି ପଡ଼ିବ। ମହାମୁନି ଲୋମଶ, ଯାହାଙ୍କ ବର୍ଣ୍ଣନା ପୌରାଣିକ ଗ୍ରନ୍ଥ ମହାଭାରତ, ପଦ୍ମପୁରାଣ, ସ୍କନ୍ଦପୁରାଣ ଓ ତୁଳସୀ ରାମାୟଣରେ ହୋଇଅଛି, ସେ ସର୍ବଦା ତୀର୍ଥାଟନ କରୁଥିଲେ ଏବଂ ବଡ଼ ଧର୍ମାତ୍ମା ଥିଲେ। ଏବେ ଆମେ ମହାଭାରତରେ ବର୍ଣ୍ଣିତ କାହାଣୀଟିକୁ ଶୁଣିବା। ମହାଭାରତରେ ଇନ୍ଦ୍ରଙ୍କ ସହ ଦେଖା ହେବା ଓ ଅର୍ଜୁନଙ୍କୁ ଇନ୍ଦ୍ରଙ୍କ ଆସନରେ ଦେଖିବା, ଇନ୍ଦ୍ର ମୁନିଙ୍କୁ କହିଥିଲେ, ଯେହେତୁ ଅର୍ଜୁନ ମୋ ପୁଅ, ତେଣୁ ସେ ମୋ ଆସନରେ ବସିବା ଯୁକ୍ତିଯୁକ୍ତ। ଏବଂ ଇନ୍ଦ୍ର ଲୋମଶ ମୁନିଙ୍କୁ ଅର୍ଜୁନଙ୍କ ଜନ୍ମ ଇତିହାସ ବିଷୟରେ ଜଣାଇଥିଲେ। ଲୋମଶ ମୁନିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ କାମାୟକବନକୁ ଯିବେ ଓ ଯୁଧିଷ୍ଠିରଙ୍କୁ ଦେଖା କରିବେ ଓ କିଛି ସ୍ଥାନୀୟ ତୀର୍ଥ ଭ୍ରମଣ କରିବେ। ଲୋମଶ ମୁନି ଇନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯୁଧିଷ୍ଠିରଙ୍କୁ ଦେଖା କରିଲେ, ତାଙ୍କୁ ଇନ୍ଦ୍ରଙ୍କ ନିର୍ଦ୍ଦେଶ ବିଷୟରେ ଜଣାଇଲେ। ଯୁଧିଷ୍ଠିର ନିଜ ଉପରେ ହୋଇଥିବା ଅନ୍ୟାୟ ବିଷୟରେ ଜଣାଇଲେ ଏବଂ ଲୋମଶ ତାଙ୍କୁ ଧର୍ମ ବିଷୟରେ ନିଗୂଢ଼ ତତ୍ତ୍ୱ ବଖାଣିଥିଲେ। ଦେବଙ୍କ ଉପରେ ଦାନବମାନଙ୍କ ପରାଭବ ଓ ଦେବତାଙ୍କ ବିଜୟ ବିଷୟରେ ମଧ୍ୟ କହିଥିଲେ ଏବଂ ଏହା ବି କହିଥିଲେ, ଯେଉଁମାନେ ଧର୍ମପଥରେ ରହୁନାହାନ୍ତି, ସେମାନେ ଅଚିରେ ନଷ୍ଟ ହୋଇଯିବେ। ମହାମୁନି କିଛି ଦିବ୍ୟ ବ୍ୟକ୍ତିତ୍ୱଙ୍କ ବିଷୟରେ ଯୁଧିଷ୍ଠିରଙ୍କୁ ଜଣାଇଥିଲେ, ଯେପରି ଅଗସ୍ତ୍ୟ, ରାମ, ପରଶୁରାମ ଏବଂ ଋଷି ଶୃଙ୍ଗ। ସେମାନେ ମିଶି କିଛି ମହାନ ତୀର୍ଥ ନୈମିଷାରଣ୍ୟ, ଗୟା, ଯମୁନା ନଦୀ ଭ୍ରମଣ କରିଥିଲେ। ମହାମୁନି ଲୋମଶ ଏହି ତୀର୍ଥମାନଙ୍କ ବିଶେଷତା ବିଷୟରେ ସେମାନଙ୍କୁ ଜଣାଇଥିଲେ। ଜୟ ଜୟ ଶ୍ରୀ ଜଗନ୍ନାଥ।